ଆମ ପାଇଁ ଫିଟ୍ କ୍ୟାଣ୍ଡିଡେଟ୍ ହେଉଛି ସୂର୍ଯ୍ୟବଂଶୀ ସୁର। 22 ବର୍ଷ ହେଲା ନବୀନ ସରକାରକୁ ଭୋଟ ଦେଇକି, ଯେହେତୁ ଆମର ବିଧାୟକ ଏଠି ଥିଲେ, ରାଜୁ ଦାସ ଯାଇଛନ୍ତି, ମୁକ୍ତି ମଣ୍ଡଳ ଯାଇଛନ୍ତି, ସବୁ ଗଲା ପରେ ଇଏ ସ୍ୱର୍ଗତ ବିଷ୍ଣୁ ସେଠୀ ସେ ଜିତିଥିଲେ। ବର୍ତ୍ତମାନ 3 ବର୍ଷ ଭିତରେ ତାଙ୍କର କିଛି ଅସୁବିଧା ପାଇଁ କିଛି ଆମର ହେଇନି, ଯେହେତୁ ତଥା ତାଙ୍କର ଇଏ ଦେହାନ୍ତ ପରେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ଆମେ ପୁର ସଙ୍ଗରେ ଭୋଟ ଦେବୁ ବୋଲି ଆଶା ରଖିଛୁ। କିନ୍ତୁ ଏଠି ବର୍ତ୍ତମାନ ଏ ଫିଲ୍ଡ ବି ଭଲ, ବିଷ୍ଣୁ ସେଠୀ ପୁଅର ସୂର୍ଯ୍ୟବଂଶୀ ସୁରଜର ଭଲ ଅଛି। ହଁ, ଆମର ଯାହା କାମ ଅଛି ଅଧୁରା, ତା ବାପା ପାଇଁ ସେ ଯୋଉ ବର୍ଷେ 3 ମାସ କି 2 ମାସରେ ସେ ତାର ପୂରଣ କରିବ ବୋଲି ଆମେ ସେ ଆଶା ଅଛି ଆଉ। ଏମଏଲଏ ତ ଦେଖିବାକୁ ଚାହୁଁଛୁ, କିନ୍ତୁ ଏବେ ଯୋଉ ମାହୋଲ ସବୁ ଚାଲିଛି, ସବୁ ମାନେ ଯାହା ଯୁବକର ମନ ଖାଲି ଯୋଉ ଯିଏ ମେନ୍ ଲୋକ ଥାନ୍ତି ତାଙ୍କୁ ଧରିକି ହିଁ ପଇସା ଦିଆଦି ହେଉଛି, ଆମକୁ ପୁଛା ପଚାରା ନାହିଁ ଆଉ ଭଲ ଭାବରେ ବୁଝାବୁଝି ନାହିଁ। ହଁ, ଯିଏ ମାନେ ତାଙ୍କୁ ମାନେ ଇଏ କ'ଣ କହନ୍ତି ନା ସମର୍ଥନ ଆମକୁ ମାନେ କେହି ପଚାପୁଛି ନାହିଁ, ସେ ଆଙ୍କ ନିଜ ଚାଲିଛି, ଆଉ ଯିଏ ଏଠି ଯିଏ ମାନେ ପଇସା ଦେଇକି କିଣିପାରିବ ଭୋଟର ସେ ସିଏ ଚାହୁଁଛନ୍ତି। ଆଜ୍ଞା, ଏଠି ତ ପୁରା କମ୍ପଲସରୀ ଏଠି ଚାଲିଛି। ମୁଁ ଚାହୁଁଛି କି ନା ଯେମିତି ପଇସା ନ ଦେଇକି ଲୋକମାନେ ନିଜେ ବାଛିକି ତିଆରି କରିବା ଦରକାର, ଯିଏ ଯାହାକୁ ବି ହଁ ଯିଏ ଆମର ଭଲ ମନ୍ଦ ବୁଝିପାରିବ, ଆମର ଗାଁର ବିକାଶ କରିପାରିବ, ସବୁ କରିପାରିବ।